Hello, Pramod. Namaskar, sir. Namaste, sir. We are all so proud of you. The people of Bargar, the people of Odisha, the people of the whole country are so proud of you. In Tokyo, you made the Indian flag go up and the national anthem played. Many, many congratulations to you. And I look forward to you as to seeing you the moment you come back to Odisha. ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସପୋର୍ଟ ସବୁବେଳେ ରହିଛି ମୋ ଉପରେ, ଆଉ ପୁରା ଥ୍ୟାଙ୍କ ୟୁ ଭେରି ମଚ୍ ସାର୍, ଆପଣ ଯେ ମୋ ଉପରେ ଟ୍ରଷ୍ଟ କଲେ କି ନାଇଁ, ଆପଣଙ୍କର ଆଶା ଥିଲା କି ମୁଁ କିଛି କରିବି ଅଲମ୍ପିକ ଆସିକି, ତ ସେଟା ମୁଁ କଲି। ଆଉ ଆପଣ ଯେତେବେଳେ ପ୍ରଥମ ଥର ମୋ ସହିତ ମିଟିଂ କରିଥିଲେ, ସେଣ୍ଡ ଅଫ୍ ମିଟିଂ ଥିଲା, ଆପଣଙ୍କର ବିଶେଷ ଆପଣଙ୍କର ଯୋଉ ୱାର୍ଡ ଗୁଡା ଥିଲା ସେଟା ମତେ ବହୁତ ହି ମୋଟିଭେଟ କରିଥିଲା। ଆଉ ମୁଁ ଆମ ରାଜ୍ୟ ପାଇଁ କିଛି ନା କିଛି କରିବି ବୋଲି ମୁଁ ଡେଫିନେଟଲି ମୋ ମନରେ ସ୍ଥିର କରିଥିଲି। ଆଉ ଡେଫିନେଟଲି ଆଜି ମୁଁ ଅଲମ୍ପିକରେ ଗୋଲ୍ଡ ମେଡାଲ ଆଣିଛି ଆମ ରାଜ୍ୟ ପାଇଁ, ଆମ ସାରା ଭାରତ ପାଇଁ। ସୋ ଆଜି ମୁଁ ବହୁତ ଖୁସି। ଥ୍ୟାଙ୍କ ୟୁ ଭେରି ମଚ୍ ସାର୍, ଅଲୱେଜ୍ ସପୋର୍ଟିଂ ମି ଆଣ୍ଡ ଡୁଇଙ୍ଗ ଆର। ଥ୍ୟାଙ୍କ ୟୁ ଭେରି ମଚ୍। ଟୁ ଗେଟ୍ ଦି ଅଲମ୍ପିକ ଗୋଲ୍ଡ ମେଡାଲ ଇଜ୍ ଅ ଫ୍ୟାଣ୍ଟାଷ୍ଟିକ ଥିଙ୍ଗ। ଆଇ କ୍ୟାନଟ୍ କଂଗ୍ରାଚୁଲେଟ୍ ୟୁ ଏନଫ୍। ଗଡ୍ ବ୍ଲେସ୍ ୟୁ। Thank you, sir.